ପିଲାମାନେ ଚାଲନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ। ଆପଣମାନଙ୍କର ଏସେ2 ଏକ୍ଜାମ୍ ଧୀରେ ଧୀରେ ପାଖେଇ ଆସିଲାଣି ଏବଂ ଏହା ଏବେ ବହୁତ ଚିନ୍ତାର କଥା ହେଉଛି। ଏହାକୁ ଏବେ ଚିନ୍ତା ନ କରି ପଢ଼ିବା ପ୍ରତି ଧ୍ୟାନ ଦେବେ ଏବଂ ଏଇ ଯେଉଁ କ୍ୱେଶ୍ଚିନ୍ ଏବେ ଯେଉଁ 2022ର ବାହାରି ଯାଇଛି, 2024ର କ୍ୱେଶ୍ଚିନ୍ ଏବେ ଲିଙ୍କ୍ ହେଇସାରିଛି, ଭାଇରାଲ୍ ହେଇସାରିଛି। ଏବେ ଡେରି ନକରି ଚାଲନ୍ତୁ ଏଇ ଭିଡ଼ିଓଟିକି ଦେଖିଦେବା। କେମିତି କ'ଣ କ୍ୱେଶ୍ଚିନ୍ ପଡ଼ିଛି ଏକ୍ଜାମ୍ ପୂର୍ବରୁ ଦେଖିକି ଯାଆନ୍ତୁ। ଏଇ କ୍ୱେଶ୍ଚିନ୍ଟିକି ସୁମିତ ସରକାର ଯେ କିଏ ସେକ୍ରେଟାରୀ ଅଛନ୍ତି, 2024ରେ ଏକ୍ଜାମ୍ ଅଛି। ଚାଲନ୍ତୁ ଡେରି ନକରି ଏହାକୁ ଆଗକୁ ନେବା। ଏହା ଥିଲା FLO ଓଡ଼ିଆର ଅବଜେକ୍ଟିଭ୍ ପାର୍ଟ। ଚାଲନ୍ତୁ ଦେଖିବା। ଏହିଗୁଡ଼ା ତୁମେ ତୁମର ପରୀକ୍ଷା ପୂର୍ବରୁ ଏହି ଯେଉଁ ନିର୍ଦ୍ଦେଶାବଳୀ ଦିଆଯାଇଛି, ଏହା ତୁମ ପରୀକ୍ଷା ପୂର୍ବରୁ ଏହା ପଢ଼ିବ। ଲେଖିବା ପୂର୍ବରୁ ହିଁ ପଢ଼ିଦେବ। ଇଂଲିଶରେ ଯାହାକୁ ପଢ଼ିବାକୁ ଭଲ ଲାଗେ ଇଂଲିଶରେ ପଢ଼ିଦେବ। ଯାହାକୁ ଆମ ମାତୃଭାଷା ଓଡ଼ିଆରେ ପଢ଼ିବାକୁ ଚାହିଁବ ଓଡ଼ିଆରେ ବି ପଢ଼ିପାରିବ। ଡେରି ନକରି ଚାଲନ୍ତୁ ଆଗକୁ ଯିବା ଭିଡ଼ିଓଟିକି। 60 ମିନିଟ୍ ଅଛି ତୁମ ପାଖରେ ସମୟ ଟୋଟାଲ୍ ଏଇଗୁଟାକୁ ସାରିବା ପୂର୍ବରୁ ହେଲା। 60 ମିନିଟ୍ ଭିତରେ ତୁମେ କେମିତି ଏହାକୁ ସାରିପାରିବ। କ'ଣ ପ୍ରଥମ କ୍ୱେଶ୍ଚିନ୍ ଅଛି, ମୈତ୍ରୀର ଧ୍ୱଜ କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ ହେବ? ଯେତେବେଳେ ବିଭିନ୍ନ ରୋଗରୁ ଜୀବାଣୁ ନଷ୍ଟ କରାଯାଇପାରିବ କି? କେବେ ନାହିଁ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିପାରିବେ। ଏଇଟା ହିଁ ହେଇପାବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାରା ମାଉସୀ ଲେଖକଙ୍କ ଆଗେ କ'ଣ କହି ପଚାରୁଥିଲେ? କ'ଣ କହି ପଚାରୁଥିଲେ? ଅପସନ୍ ଏ, କେବେ ଆସିଲୁ ବାବୁ। ଓକେ, ତାପରେ କ'ଣ ଅଛି? ଗଣିତ ଶାସ୍ତ୍ର ବିଜ୍ଞାନ କେଉଁ ବିଭାଗରେ ଅନ୍ତର୍ଗତ? ଏହା ହେଇଯିବ କ'ଣ ନା ଜଡ଼ ବିଜ୍ଞାନ ହେଲା। ଜଡ଼ ବିଜ୍ଞାନ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? କେଉଁମାନଙ୍କୁ? ନା ଏଇଟା ହେବ ମାତୃଭାଷା ଚିନ୍ତକଙ୍କୁ ହେଲା। ମୋତେ ଲାଗୁଛି ମାତୃଭାଷା ଚିନ୍ତକଙ୍କୁ। ତମେ ଏଇଟାକୁ ବହିରେ ଖୋଜିକି ଦେଖିଦେବ। ତାପରେ ଦେଖିବା, କ'ଣ ଦେଖି ବିବେକାନନ୍ଦ ହୃଦୟ ବିଗଳିତ ହୋଇଯାଉଥିଲା? ଭୋକିଲା ଲୋକଙ୍କର ଦୁଃଖ ଦେଖି। ଭୋକିଲା ଲୋକଙ୍କର ଦୁଃଖ ଦେଖି। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ଦେଇଥିଲେ? ଜାତି ଧର୍ମ। ଜାତି ଧର୍ମ ହିଁ ହେବ। କେଉଁଟି ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚନା ନୁହେଁ? କ'ଣ ହେବ? ମୋତେ ଲାଗୁଛି ପୁଷ୍ପମାଳା ହିଁ ହେବ ହେଲା। ବୁଝିପାରିଲ? ଚାଲନ୍ତୁ ଆଉ ଥରେ ଦେଖିବା। କନକଲତା ଉପନ୍ୟାସର ରଚୟିତା କିଏ? ଏହା ବି ତୁମେ ଦେଖିଦେବ। ନବଯୁଗର ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଏଇଟା ବି ତୁମେ ଦେଖିଦେବ। ନିଆଁଖୁଣ୍ଟା କିଏ ସମ୍ପାଦନ କରୁଥିଲେ? ନା ଏଠାରେ କ'ଣ ହେଇଯିବ ନା ଗୋଦାବରୀଶ ମହାପାତ୍ର ହିଁ ହେବ। ଲକ୍ଷ୍ମଣ କୁମାର କାହାଙ୍କର ପୁତ୍ର ଥିଲେ? ଏ ବି ତୁମେ ଦେଖିଦେବ। କାରଣ ସମୟ ନାହିଁ ତୁମ ହାତରେ, ଦେଖିଦେବ ନିଜେ ହିଁ ଟ୍ରାଏ କର। ନିଜ ସନ୍ତାନ କେଉଁ ବୃକ୍ଷ ସଙ୍ଗେ ସମାନ ଥିଲେ ବୋଲି ଦୁର୍ଯ୍ୟୋଧନ କହୁଥିଲେ? ନିଜ ସନ୍ତାନ ମାନେ କେଉଁ ବୃକ୍ଷ? ବଟବୃକ୍ଷ ହେବ। ମାରମୁଣ୍ଡ କାହାକୁ ପ୍ରଶଂସା କରି ସାଧୁସନ୍ଥ କହିଥିଲେ?
ତୁମେ ବି କହିଦେଇପାରିବ। ଏସବୁ ଦେଖିଦେବ, ଆଉ ସମୟ ନାହିଁ ମୋ ପାଖରେ। ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ନା କ'ଣ ହେଇଯିବ ଏଇଟା? ନା ବହୁତ ସୁନ୍ଦର ଶୁକ୍ରଚାରଣ ହିଁ ହେବ। ବରୁଣ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ନା ଏଇଟା ହେବ କ'ଣ? କୁଶଶଯ୍ୟା। ହେଲା, କୁଶଶଯ୍ୟା ହେବ। ମାତୃ ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମାତୃ ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, କବିବର ରାଧାନାଥଙ୍କୁ ହିଁ ହେଇଥିବ। ସୀତାଙ୍କର ଅନ୍ୟ ନାମ ବିଦ୍ରୋହୀ ହେବାର କାରଣ କ'ଣ? ଏଇଟା ବି ତୁମେ ଦେଖିଦେବ। ସବୁ ତ ପ୍ରାୟ ସବୁ ସମାନ ଲାଗୁଛି, ତମେ ବି ଦେଖିଦେଇଥିବ। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରୁଥିଲେ? ତମସା ନଦୀ ନା ଅନୁକମ୍ପା? ତମସା ନଦୀ ହେଇପ। କେଉଁଠାରେ ଅମର ଗାନ କରିବା ପାଇଁ କବି କହିଛନ୍ତି? କେଉଁଠାରେ? ନା ମରଣ ଦୁଆରେ। ନଈ ସମୁଦ୍ର ମାଟି ମା କ'ଣ ରଖିଛନ୍ତି ବୋଲି କହିଛନ୍ତି? ଦୁଃଖ କଥା। ବୁଢ଼ା ଦାଢ଼ି ରଖିଛି କାହିଁକି ବାପ? ଏ ପ୍ରଶ୍ନଟି କାହାର? ମୁନାର। ନହେଲେ ମୁନିର। ହେଲା, ଝିଅ ନାତି ନାତୁଣୀ ରେଳଗାଡ଼ିରେ ବସାଇ ଦେବା ପାଇଁ ଜୟଦେବ କେଉଁ ଷ୍ଟେସନକୁ ଯାଇଥିଲେ? ଏଇଟା ଦେଖିବ ତମେ। ଏଇଟା ମନେ ପଡ଼ୁନି ହେଲେ ତମେ ଦେଖିଦେବ ତଥାପି। ନହେଲେ ତମେ ବି ସବୁ କର। ହେଲା, ମୁଁ ଯେଉଁଗୁଡ଼ା କହିଲି ଏ ଆନ୍ସରଟାକୁ ଟୋଟାଲି ଧ୍ୟାନ ଦିଅନି। ରାଜନୀତି ଷଡ଼ଯନ୍ତ୍ର କ'ଣ ବୋଲି କହିଛନ୍ତି? ବ୍ରହ୍ମାସ୍ତ୍ର ନା ମାରଣାସ୍ତ୍ର? ବ୍ରହ୍ମାସ୍ତ୍ର। ଆପଣ କ'ଣ ଇତିହାସ ପୁରୁଷ? ଆପଣ କ'ଣ ଇତିହାସ ପୁରୁଷ? ଏଇଟା କାହାର? ରାଜେଶ୍ୱରୀ ହେବ, ଯଦି ହେବ, ଆଉ କିଛି ନହେଲେ। ହଁ, ସଂସାରଟା ଆଉ କ'ଣ ତତଲା ଲୁହା କରେ ଏମିତି କିଏ ଭାବିଛି? ନଟବର ବାବୁ ହିଁ ଭାବିଥିବେ, ନହେଲେ ଆଉ କିଏ ନୁହଁ। ନହେଲେ ହରିଗୁଡ଼ିଆ। କିଏ ଭାବିବ? ନରସିଂହଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟ। ବିଳମ୍ବ ହେଲେ ହିଁ ସତ୍ୟର ଧର୍ମର ଜୟ ସୁନିଶ୍ଚିତ। ତିଳୋତ୍ତମା। ମୋତେ ଲାଗୁଛି ତମେ ଜଲ୍ଦି ଦେଖ। ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ, ଏଇଟା ତମେ ବି ଦେଖିଦେବ। ଶାମ୍ବ ସୂର୍ଯ୍ୟ ପୂଜା କହିଥିଲେ କାହିଁକି? ଏଇଟା ବି ତମେ କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ। ହେଲା, କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ। ଦେଉଳର ଘନ କେନ୍ଦ୍ର ସହିତ ତଦିନୁତି ଗୋଟିଏ ସରଳରେଖା ରହିପାରିନି, ଏ କଥା କିଏ ଭାବିଥିଲେ? ବିଶୁ ମହାରଣା। ଓକେ। ବାକ୍ୟରେ ଥିବା ଗୋଟିଏ ପଦଗୁଡ଼ିଏ ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ନା ଆସକ୍ତି ହେବ। ତ ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଆସକ୍ତି ମୋତେ ଲାଗୁଛି। ରମେଶଙ୍କର ବିନା ଏ କାମ ହୋଇପାରିବ ନାହିଁ। ଏ ବିନା କି ପଦ? ସବୁ ଦେଖିଦେବ। ମୋର ସରିଲା, ମୋର ଏଇଠି ଏଣ୍ଡ କରିଦେଉଛି ସବୁ। ହେଲା, ଦୁଇ ବା ତତୋଧିକ ସବୁ ପ୍ରଶ୍ନ ପଡ଼ିଦେଉଛି ଉତ୍ତର। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟରେ ଯେଉଁ ବାକ୍ୟରେ ଗଠିତ ହୁଏ ତାକୁ ବିକ୍ରିୟା କୁହାଯାଏ। ଆଜି ଠିକ୍ ଟାଣ ଖରା, ବିଜୟ କଲିକତା ଯିବ। ହେଲା, ଏସବୁ କହିଦେବ। ଜାଣିବାକୁ ଇଚ୍ଛୁକ ଥିବା ଛାତ୍ର ବିଦ୍ୟା ଲାଭ କରେ। ଏହା କ'ଣ ହେବ? ଜିଜ୍ଞାସୁ ହେବ। ପଦ ମଧ୍ୟରେ ସ୍ଥାନରେ କ'ଣ ହୋଇଯାଏ? ଜିଜ୍ଞାସୁ ହେବ। ପଦ ମଧ୍ୟରେ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଶବ୍ଦବିଧି ହେବ। ଅହନିକୂଳ ସମ୍ପର୍କ, ଏହି କି ପ୍ରକାର ରୂଢ଼ି? ଅହନିକୂଳ ସମ୍ପର୍କ। ଉପମାଯୁକ୍ତ, ତୁଳନାଯୁକ୍ତ ହେବ। ବହୁ ଅଭ୍ୟନ୍ତର, ସବୁ କରିଦେବ। କପାଳ ଫାଟିବା ମାନେ କ'ଣ ହେବ? ସର୍ବନାଶ ହେବା। ଇଚ୍ଛା ଅନୁସାରେ ସୁବିଧା ମିଳିବା। ବିରାଡ଼ି କପାଳରେ ଶିକା ଛିଣ୍ଡିବା। ହିଁ ହେବ।
ଅଣ୍ଟି ଛୁରୀ ତଣ୍ଟି କାଟେ। ଏହା କ'ଣ? ଆତ୍ମଲୋକ ଶତ୍ରୁତା ଆଚରଣ କରିବ। ସାଧ ହିଁ ସିଦ୍ଧର ଜନକ। ସାଧନ ହିଁ ସିଦ୍ଧର ଜନକ। ସାଧନ ହିଁ ସିଦ୍ଧର ଜନକ। ଏହା କ'ଣ ହେବ? ଜୋର ଜାର ମୂଲକତା କଷ୍ଟ କଲେ କୁଷ୍ଠ ବି ହେଇପାରିବ। ରାମକୀର୍ତ୍ତି ଛନ୍ଦରେ ଗୋଟିଏ ପାଠରେ କେତୋଟି ଅକ୍ଷର ଥାଏ? ସବୁ କରିବ ସବୁ ବୁଝିପାରୁଛ? କେଉଁଠି ଠିକ୍? ଶୁଶ୍ରୂଷା ହିଁ ହେବ। ଶିକ୍ଷୟିତ୍ରୀ ହଁ ବୁଝିପାରୁଛ? ପ୍ରଥମେ ଦେଖିଦିଅ। ହଉ ପିଲାମାନେ ରଖିଦେଉଛି। ଏତିକିରେ କ୍ଲାସ୍ଟାକୁ ବନ୍ଦ କରିବା। ଯଦି ଭିଡ଼ିଓଟି ନୂଆ କରି ଆସିଛନ୍ତି ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିବେ। ରଖୁଛି। ଥ୍ୟାଙ୍କ ୟୁ ଫର୍ ୱାଚ୍।